ଅବଶ୍ୟ ତ ଦିନ ରାତିରେ ବହୁତ ମନେ ପଡ଼ୁଛି, କଷ୍ଟ ଭୁଲିବା ପାଇଁ ମୁଁ କରୁଛି। ମୋର ତ ବହୁତ ଦୁଃଖ କାହାଣୀ, ସେଇଟା 2020ରେ 29 ବର୍ଷର ପୁଅ ଡେଟ୍ ହେଇଗଲା। ସୋମେନ ତରଫରୁ ଯେଉଁ କଷ୍ଟମର ମାନେ ବେନିଫିଟ୍ ହେଇଛନ୍ତି ଏବଂ ଯେଉଁ ମହିଳାମାନେ ଉପକାର ପାଇଛନ୍ତି, ସେ କଷ୍ଟମର ମାନଙ୍କ ସହିତ ଭେଟୁ ଭେଟୁ ଜଣେ ମାଉସୀ ମୋ ସହିତ ଦେଖା ହେଇଥିଲେ, ଯେ ସୋମେନ ପାଖରୁ ଏ ମେସିନ୍ଟି ନେଇଥିଲେ ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ବୟସରେ ଘରେ ବସିବା କଥା, କିନ୍ତୁ ସେ ନିଜେ ବିଜନେସ୍ କରିଛନ୍ତି ଆଉ ସେଥିରୁ ବହୁତ ଉପକାର ମଧ୍ୟ ପାଇଛନ୍ତି। କେବଳ ସେ ନୁହେଁ, ତାଙ୍କ ଜୁଇଁ ମଧ୍ୟ ସେଥିରେ ତାଙ୍କ ସାଥ ଦେଇଛନ୍ତି। ତାଙ୍କ ସହିତ କଥା ହେବ। ମାଉସୀ ଆପଣଙ୍କ ନାଁ କ'ଣ? ପ୍ରଭାସିନୀ ପ୍ରଧାନ, ଜଟଣୀରୁ। ମାଉସୀ ଆପଣ କ'ଣ ନିଜେ ବିଜନେସ୍ କରୁ? ହଁ, ଆମେ ତ ମେସିନ୍ ନେବାର 3 ମାସ ହେଲା ନା, ନେଇଥିଲୁ ମାଲ ତିଆରି କରିକି ହେଉଛି ପଠାଇ ଦେଇଥିଲୁ କମ୍ପାନୀକି, ପୁଣି ଆଉ ଥରେ ଏବେ ଆସି ଇଏ କରିକି। ଆଉ କ'ଣ ଏକା କରୁଛନ୍ତି? ହଁ, ମୁଁ କରୁଛି, ଝିଅ ଟିକେ ଲାଗୁଛି। ଆଉ ଝିଅ କରୁଛି ନା ଜୁଇଁ? ନାଇଁ, ଝିଅ ସମୟ ଦେଉଛି। ଜ୍ୱାଇଁଙ୍କର ଦୋକାନ ତ, ଜ୍ୱାଇଁ କେତେବେଳେ କେମିତି କ'ଣ ଅସୁବିଧା ହେଲା, କମ୍ପାନୀରୁ କ'ଣ ଜିନିଷ ଯିବ, ଜ୍ୱାଇଁ ଆସିକି ନିଅନ୍ତି। ସାର୍ ଆପଣ କାହିଁକି ଏ ବୟସରେ ଏ ବିଜନେସ୍ଟି କଲେ? ମୋର ତ ବହୁତ ଦୁଃଖ କାହାଣୀ, ସେଇଟା 2020ରେ 29 ବର୍ଷର ପୁଅ ଡେଟ୍ ହେଇଗଲା। ଡେଟ୍ ହେଇଗଲା ପରେ ଆଉ କ'ଣ କରିବୁ, ଛତୁ ଚାଷ କଲୁ। ଛତୁ ଚାଷ ଭିତରେ ଆମ ବାବୁଙ୍କୁ, ସେ ହେଉଛି ବୟସ ହେଇଗଲାଣି, ସିଏ ବେଶୀ ପରିଶ୍ରମ କରିପାରିଲେନି, ପୁଣି ତ ଘର ଯାହା ଅସୁବିଧା ସୁବିଧା ପୁଣି ଚଳିବୁ ନା ନାହିଁ, ସେ ଯୋଗୁଁ ଛତୁ ଚାଷ ବନ୍ଦ କରି ଏଇଟା ଘରେ ବସିକି କରିହେଉଛି, ତ ସେ ଯୋଗୁଁ ଘରେ ବସିକି କଲୁ। ଦୁଃଖ ପୁଅ ଚାଲିଯିବାର ରହିଲା, 29 ସେତେବେଳେ ବେସାରା ହେଇଗଲେ? ହଁ, ବେସାରା ତ ପୁଅ, ଯେହେତୁ ଗୋଟିଏ ପୁଅ ସେ ଚାଲିଗଲା, ଆଉ ଝିଅକୁ ତ ବାହାଘର ଦେଇଛୁ ନା, ତାପରେ ଆଉ କ'ଣ କରିବୁ, ବେସାର ହେଇକିରି 2 ବର୍ଷ ଯାଏଁ ତ କିଛି କରିହେଲାନି। ତାପରେ 1.5 ବର୍ଷ ଖଣ୍ଡେ ଛତୁ ଚାଷ କଲୁ। ଛତୁ ଚାଷରେ ବହୁତ ପରିଶ୍ରମ ପଡ଼ିଲା, ପରିଶ୍ରମ ପଡ଼ିବ କାମ ନ କରିପାରିବାରୁ, ସେଥିରୁ ୟୁଟ୍ୟୁବରୁ ଦେଖିଲୁ ଧୂପକାଠି ମେସିନ୍ ବିଷୟରେ, ଦେଖିକି ଆମେ ଆସିକି 2-3ଟା କମ୍ପାନୀ ବୁଲିଲୁ। ଏଠି ସୁନାଇନେ ଅଗରବତୀ ମେସିନ୍ ଏତେରେ ମ୍ୟାଡ଼ମ୍ଙ୍କ ସାଙ୍ଗେ କଥା ହେବା, ତାଙ୍କ ବ୍ୟବହାର ଭଲ ଲାଗିଲା, ଭଲ ଲାଗିବାରୁ ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କର ପାଖରୁ ଗୋଟେ ମେସିନ୍ ନେଲୁ। ଆଉ ଆପଣ ନିଜେ ତିଆରି କରୁଛୁ? ହଁ, ଆପଣଙ୍କୁ କେତେ ବୟସ ମାଉସୀ? 52 ମାନେ 52 ବର୍ଷ ଆପଣ। ଏଇ ଯେଉଁ 52 ବୟସରେ ଲୋକମାନେ ରେଷ୍ଟ ନିଅନ୍ତି, ବହୁ ସେବା ପାଆନ୍ତି, ଝିଅମାନେ ସେବା କରନ୍ତି, ଆପଣ ବିଜନେସ୍ କାହିଁକି କରୁଛନ୍ତି? କଷ୍ଟ ଭୁଲିବା ପାଇଁ ମୁଁ କରୁଛି, ସମୟଟା କଟିଗଲେ ଏଥିରେ ପୁଅ କଥା ଯେମିତି ମନେ ନ ପଡ଼ିବ ସେ ଯୋଗୁଁ ମୁଁ କରୁଛି। ପୁଅ ବି ଗୋଟେ ସାଇଡ଼୍ ହିରୋ ଥିଲେ କହିଲେ ଚଳେ, ଆଲବମ୍ 12ଟା କରୁଛି, ଏ ଯେଉଁ ସିରିଏଲ 3ଟା କରୁଛି, ଗୋଟେ ପୁଅ ଗୋଟେ ଝିଅ। ବେସାର ହେଇଯିବାରୁ ଆମେ ସମସ୍ତେ ନିଜେ ତ ଚଳିବୁ, ପୁଣି ଜ୍ୱାଇଁ ସାହାଯ୍ୟ କରୁଛନ୍ତି, ଜ୍ୱାଇଁ ବି ମନା କରୁନି ଯେ କିଛି କରନ୍ତିନି କରନି ହେଲି, ହେଲେ ଆମ ବିବେକ ମୁଁ ଇଏ କରୁଛି, ନାଇଁକି ବସିକି ଏଇନି ଗୋଡ଼ ହାତ ଚଳୁଛି, କାହିଁକି ଏଇନି ନିର୍ଭର ହେବୁ ପର ଉପରେ, ସେ ଯୋଗୁଁ କରୁଛୁ। ଯେତେବେଳେ ପୁଅଟେ ଚାଲିଯାଏ, ମାଆ ମାନେ ବେସାର ହେଇଯାଆନ୍ତି, ଭାବନ୍ତି ଯେ ଏବେ ଜୀବନ କେମିତି କାଟିବି, ଆପଣ କେମିତି ଦୃଢ଼ ହେଲେ, କେମିତି ଭାବିଲେ କି ମୋତେ ଜୀବନ କାଟିବାର ଅଛି, ସେଥିପାଇଁ ଆପଣ ଗୋଟେ ବିଜନେସ୍ ଆରମ୍ଭ? ସେଇ ତ ମାନେ ସବୁବେଳେ ରାତି ଦିନ ମାନେ ଶୋଇ ହୁଏନି, ସବୁବେଳେ ମନେ ପଡ଼ିଲା, ମନେ ପଡ଼ିବାରୁ ମୁଁ କହିଲି ଏତେ ଯୁଆଡ଼େ ହେଲେ ଗୋଟେ ଟାଇମ୍ ଦେଇଦେଲେ, ପରିଶ୍ରମ କଲେ ନିଦ ହେଇଯିବ କାଳେ, ସେ ଯୋଗୁଁ ଏତେ ପରିଶ୍ରମ କରି ଟାଇମ୍ ଦେଇଦେଲେ, ଯେଉଁ 2-3 ଘଣ୍ଟା ଶୋଇବାକୁ ଗଲେ ବି ଶୋଇ ହୁଏନି, ଇଆଡ଼େ ଟାଇମ୍ଟା ଦେଇଦେବାରୁ ଟିକେ ନିଦ ହେଇଯାଉଛି, ଏବେ ଟିକେ ଶୋଇ ହେଉଛି। ଏବେ ଯେତେବେଳେ କାମ କରୁଛନ୍ତି, କ'ଣ ଭାବିକି କାମ କରୁଛନ୍ତି? ବହୁତ ପରିଶ୍ରମ ହେଲା ବେଳେ ମନେ ପଡ଼ିଯାଉଛି, ହଁ ଗଲେ ପୁଣି ରୋଷେଇ କରିବି କ'ଣ କରିବି, ସେଇଟା ମନେ ପଡ଼େ ସବୁବେଳେ, ପୁଣି ନିଜେ ତ କରିବାକୁ ପଡ଼ିବ ନା, ଇଆଡ଼େ ଟାଇମ୍ ଦେଇ ତାକୁ ପୁଣି ରୋଷେଇବାସରେ ଟାଇମ୍ ଦେବାକୁ ପଡ଼ିବ। ଝିଅ ତ ଅଛି, ଜୁଇଁ ତ ଅଛନ୍ତି, ଜୁଇଁ ପୁଅ ଭଳିଆ ରହୁନାହାନ୍ତି? ହଁ, ରହୁଛନ୍ତି ଯେ ସିଏ ପୁଣି ତାଙ୍କ ସଂସ୍ଥା କରିବେ ନା ନାହିଁ, ତାଙ୍କ ପରିବାର ଅଛି, ତାଙ୍କର ଜଏଣ୍ଟ ଫ୍ୟାମିଲି,
से संस्था चलिए तथा झील सब चारटे आसब घर को सतटार जीव घर एक रोज हाँ आम स्वामी स्त्री रोच हाँ कथा भी आप बुझ हाँ जो जेबेठ अगरबत्ती मेसीन ने कम कले आपण पैसा आसूँ घर को केमी नहीं गोटे थर नहीं माल देलु साढ़े तीन क्विंटाल देलु से पुणी माल छब्बीस हजार सात सौ कैट टाँह होता उन्नीस हजार टकर माल नहीं आउ पठे अकाउंट को सात हजार सात पंचाशी टाँग पठे हाँ सुविधा अच्छा मौसी जो बड़े गोटे स्त्री लोक जीवन रे पुओ छुआ माने पुओ हो झी हो माने कौन निज संतान संतति आउ स्वामी यहाँ बहुत इम्पोर्टेंट आम तो जिते बड़े से मैंने पलायती लाइफ रु से जीवन काटवाटा केते कष्ट अनेक माँ मान देखी से पगल हो जाती सुखी जाती खाते आपण मानवा को पड़ो आपण को जे आप ये सब मुंड खेले कि मत जीवन काटवर अच्छे कौन माइंड को आसे ना जिते पुओ चलीगला से तो बर्षे जाए मुझे करें बहुत कष्ट तापर लोक मुझे पुणी तो निजे समय काटू बंचीचु तो आँ निजे निजे पुणी रोजगार कले खाइबू ना नाई आ सब बेले भी से कथा भावर राति टोटाल निद हुए से जो मुझे मुझे यही संस्थाटा कले जहाँ भी हेल्ले परिश्रम हम तापर निज समयटा भी कटिजी का बनाऊ बन दूस धूपघाटीटा ठाकुर पाखे लगे आपड़ जो ठाकुर को धूपघाटे दौंते आपड़ गाड़ी दौना कहूना प्रभु मुझे धूपघाठी आपण लगुचे मुझा बनाऊे कि दबी मुझे आप सब छड़े ना ठाकुर से सब देखुं ठाकुर कहीं गाड़ी देवी निज भाग्य को दोष दौ जो कोरोना टाइम आम से पु को मना कर समय बाहर रहनी सी माने सब पलै आसे भुवनेश्वर जेहेतु ठाकुर कहीं दोष दबु ठाकुर को दोष दबुन निज को दोष दबु ठाकुर कहीं दोष दबु हाँ काटे से तो पुख झी को चाहिए काटे कौन कर अच्छा एबे जो पैसा आप इनकम कर पैसा कौन कर पैसाटा लोन करना लोन तो पुणी सुझा हाँ लोन कर तो देखिपे मौसी जन को 52 52 बर्षरे बिजनेस करी स्वमेन अगरबत्ती रो मशीन ने निज जीवन काटुचंती स्वामी कथा बुझुचंती पुओटे चली जीवा परे भी निज मन को दृढ़ करी बिजनेस आरंभ करिबा बहुत कष्ट किंतु आज एम मौसी बहुत उदाहरण पलटिले से माँ मानक जो मैंने बेसहारा हो जाते निज संतान संतति बिना भुवनेश्वर वीडियो जर्नलिस्ट राकेश सहित सीमा दास ओडिशा भास्कर।